ସୁନ୍ଦରୀ ଆଜି ମୋର ହେଇଥିଲା ନୂଆ ବୋହୂ, ସେଇଥିପାଇଁ ମୁଁ ଭାବିଲି ଆଜିର ରୋଷେଇ କାମଟା ତାକୁ ଦିଆଯାଉ। ପ୍ରଥମ ଥର ପାଇଁ ମୋ ଝିଅ ବନେଇଛି ତା ବାବାଙ୍କ ପାଇଁ ଇପି। ଖାଇସାରିକି କହୁଛନ୍ତି ସବୁଦିନ ଅପେକ୍ଷା ଭଲ ହେଇଛି ଆଜିର ଇପି। ସମସ୍ତଙ୍କଠୁ ଦେଖି ଦେଖି ଝିଅ ମୋର ତ ଚାମଚରେ ଖାଇବା ଶିଖିଗଲାଣି। ତା ସହିତ ସବୁଦିନ ଏବେ ବାଇକରେ ବୁଲିବା ପାଇଁ ତା ବାବାଙ୍କ ଆଗରେ ପୁରା ଜିଦି କଲାଣି। ଏବେ ତ ଖାଲି ଶାଗର ସିଜିନ ଚାଲିଛି। ଏବେ ଲାଗି ଲାଗି 3-4 ଦିନ ହେଲାଣି ଆମ ଘରେ ଡେଲି ଡେଲି ଶାଗ ଭଜା ହଉଛି। ହଁ, ଆଉ ଗୋଟିଏ କଥା, ଆମର ତ ଇଆଡେ ବାତ୍ୟା ପାଇଁ ଝିପିରି ଝିପିରି ବର୍ଷା ଆରମ୍ଭ ହେଇଗଲାଣି। ଟିକେ କମେଣ୍ଟରେ କହିବେ ତ ଆପଣଙ୍କ ସିଆଡେ ବାତ୍ୟା ପାଇଁ ବର୍ଷା କି ପବନ କିଛି ହେଲାଣି? ଖାଇକି ଆସିକି ଦେଖିଲା ବେଳକୁ ଖଟର ଅବସ୍ଥା ଝିଅ ମୋର ଏମିତି କରିଛି। ଖଟକୁ ପ୍ରଥମେ ସଜେଇଲି, ତାକୁ ଶୁଆଇକି ମୁଁ ମଧ୍ୟ ତା ପାଖରେ ଟିକେ ଶୋଇପଡ଼ିଲି। ମୋର ତ ଗୋଟେ ଗୁଣ, ଶୋଇକି ଉଠିଲା ପରେ ପ୍ରଥମେ ଫିଲ୍ମ ବସିକି ଆଗ ଦେଖିବି, ତାପରେ ବଳକା କାମ ଯାହା ରହିଲା ସେ ସବୁ କାମ କରିବି। ଆଜି ଗୋଟେ ନୂଆ ଷ୍ଟାଇଲରେ କୁରକୁରି ଖିଆ ଶିଖନ୍ତୁ। କୁରକୁରି ଯଦି ରାଗ ଥିବ ନା, ତାକୁ ପାଣିରେ ବୁଡେଇ ବୁଡେଇ ଖାଇଦିଅନ୍ତୁ। ଆଜି ରାତିରେ ଆମର ରୁଟି ସହିତ ଛତୁ ତରକାରୀ ହେଇଥିଲା। ଫୋନରେ କଥା ହେଇକି ରୋଷେଇ କରୁଥିଲି ବୋଲି ଥରେ ଜାଗାରେ 2 ଥର ଲୁଣ ପକେଇଥିଲି, ସେ ଟିକେ ଲୁଣିଆ ହେଇଗଲା। ଆପଣମାନଙ୍କୁ ଯଦି ଆଜିର ଭିଡିଓଟି ଭଲ ଲାଗିଥିବ ଚ୍ୟାନେଲକୁ, ତାହେଲେ ଆମର ସବସ୍କ୍ରାଇବ କରିଦେଇକି ଯିବ। ବାଏ।